ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ଏଇଠି ଭାଇନାଙ୍କର ମୋର ସନ୍ଧ୍ୟାବେଳେ ରେଡ଼ି ହେଇ ବାହାରିଗଲୁ ରୁଦ୍ରର ଡ୍ରେସ୍ ସପିଂ ପାଇଁ। ଆଉ ରୁଦ୍ରର ହଠାତ୍ ଏମିତି ଡ୍ରେସ୍ କୋଉଥିପାଇଁ କିଣା ହେଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଏଇଠି ଭାଇନା ବହୁତ ସାରା କଲେକ୍ସନ୍ ଦେଖେଇଥିଲେ, କିନ୍ତୁ ମୋତେ ଜମାରୁ ବି ପସନ୍ଦ ହେଉନଥିଲା। ଆଉ ଯୋଉଟା ପସନ୍ଦ ହେଉଥିଲା, ରୁଦ୍ରର ସାଇଜ୍ ଠାରୁ ଓଭର ଥିଲା। ତ ଭାଇଙ୍କ କହିବା ଅନୁସାରେ ଆମେ ଅଲଗା ଦୋକାନରେ ଟ୍ରାଏ କରିବୁ ବୋଲି ଆମେ ସାଙ୍ଗେ ସାଙ୍ଗେ ସେ ଦୋକାନରୁ ବାହାରିକିରି ପଳେଇଥିଲୁ ବାହାରକୁ। ତ ଯେହେତୁ ବାଟରେ ଗଲାବେଳକୁ ମାମୁଁଙ୍କ ଦୋକାନ ପଡ଼ିଥିଲା, ତ ସେଠି ବହୁତ ସାରା କାମ ଥିଲା। ବହୁତ ଦିନ ଧରିକି କାନଫୁଲର ତାଳି ଭାଙ୍ଗି ଯାଇଥିବାରୁ ଭାଇନା କହିଲେ, ତମେ ଆଜି ସଜାଡ଼ି ଦିଅ। ଆପଣମାନେ ତ ଜାଣିଛନ୍ତି, ବଡ଼ ଭାଇନାଙ୍କ ବାହାଘର ପାଖେଇ ଆସୁଛି। ଆପଣମାନଙ୍କ ସାଙ୍ଗରେ ତାଙ୍କର ଫଟୋସୁଟ୍ର ଭିଡ଼ିଓଟା ମୁଁ ସେୟାର କରିଥିଲି। ତ ଯେହେତୁ ଆଜି ବଜାର ଆସିଥିଲି, ଭାବିଲି ଆଜି ବାକି କାମ ଗୁଡ଼ାକ ବି କରିଦେବି। ଆଉ ଏଠି ମାମୁଁଙ୍କ ଦୋକାନରେ ଥିବା ଏଇ ଯନ୍ତ୍ର ଗୁଡ଼ାକୁ ଦେଖିକି ରୁଦ୍ର ପୁରାପୁରି ଖୁସି ହେଇଯାଇଥିଲା। ସେଥିପାଇଁ ମାମୁଁ ପଚାରୁଥିବା ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସାଙ୍ଗରେ ତାର ଏଠି ଖେଳଟା ବି ଆରାମସେ ହେଇଯାଉଥିଲା। ତାପରେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ମୋ ପସନ୍ଦର ଜାଗାକୁ, ମାନେ ବି ବଜାରକୁ। ଆଉ ଏଠି ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଯାହା ବି ଆପଣମାନେ ଦେଖିବେ, ଆପଣଙ୍କୁ ଏକାଥରେ ଚୁଜ୍ ହବ। ସେଥିପାଇଁ ତ ଏଣ୍ଟ୍ରି କରୁ କରୁ ମୋତେ ରୁଦ୍ରର 2 ହଳ ଡ୍ରେସ୍ ଆରାମସେ ମିଳିଗଲା। ତାପରେ ଏଠି ଡ୍ରେସ୍ କିଣିବା ଭିତରେ ରୁଦ୍ର ତାର ଖେଳକୁଦରେ ଲାଗି ଯାଇଥିଲା। ଆଖୁ କିଆରରେ ପଶିଲେ ମଣିଷକୁ ଯେମିତି ଲାଗେ, ମତେ ଏଠି ପୁରାପୁରି ସେମିତି ଲାଗୁଥିଲା। ଯେତେ ଆଗକୁ ଆଗକୁ ବଢୁଥିଲି, ରୁଦ୍ରର ଡ୍ରେସ୍ ଗୁଡାକ ଦେଖିକି ସେତେ ମନ ହଉଥିଲା, ଇଚ୍ଛା ହଉଥିଲା ସବୁ ଯାକ ଡ୍ରେସ୍ ଏକାଥରେ ନେଇଯିବି। କିନ୍ତୁ ଆମେ କଣ କରିବୁ? ଆମ ପାଖରେ ତ ଏତେ ପଇସା ନାହିଁ ନା। ତ ସେଥିପାଇଁ ରୁଦ୍ରର 2 ହଳ ଡ୍ରେସ୍ ନେଇକିରି ଆଉ ଏଠି ପୁଅକୁ ଖେଳିବାକୁ ଛାଡ଼ିଦେଲି। ତା ଭିତରେ ଭାଇନା ତାଙ୍କର ଚପଲ ଦେଖିବାରେ ଲାଗି ଯାଉଥିଲେ, ଆଉ ଏଠି ରୁଦ୍ରର କାମ ବି ଆରମ୍ଭ ହେଇଯାଇଥିଲା। ଆଉ ଯୋଉ ଜିନିଷ ଗୁଡାକ ମୁଁ ଧରୁଥିଲି, ସେ ଜିନିଷକୁ ରୁଦ୍ର ତାର ନେଇକିରି ପସନ୍ଦ କରୁଥିଲା, ଏଇ ଜିନିଷଟା ମୁଁ ନେବି କି ନ ନେବି। ତାପରେ ଏଇଠି ବହୁତ ସାରା ଜିନିଷ ଘର ପାଇଁ ବି ଦେଖିଥିଲୁ। ଆଉ ଫାଇନାଲି ଏଇଠି ରୁଦ୍ରକୁ ତା ମନ ପସନ୍ଦର ଜିନିଷଟି ମିଳିଯାଇଥିଲା, ମାନେ ଖେଳନା। ଦେଖୁନାହାନ୍ତି କେମିତି ତଳେ ପକେଇକିରି ସେ ଖେଳୁଛି। ମୋ ପୁଅ ମୋ ପରି ଆଖୁ କିଆରେ ପଶିବ ବୋଲି ମୁଁ କେବେ ଭାବିନଥିଲି। ଗୋଟେ ଖେଳନା ବଦଳରେ ହଜାରେ ଖେଳନାକୁ ଦେଖୁଥିଲା। ଆଉ ଏଠି ବାବୁ ଆମର ଆସିଲା ବେଳଠାରୁ ଗୋଟେ ମିଶନରେ ଲାଗିଥିଲେ। ମିଶନଟା ହଉଛି କଣ କହିଲେ? ଚପଲ ଖୋଜା। ମୋର ସପିଂ ସରିଗଲା, କିନ୍ତୁ ବାବୁଙ୍କର ଚପଲ ଖୋଜାଟି ସରିଲାନି। ବାପା ମାଙ୍କ ବ୍ୟସ୍ତତା ଭିତରେ ମୋ ପୁଅ ଏଠି ଦାୟିତ୍ୱର କାମ କରୁଥିଲା। ଦେଖୁନାହାନ୍ତି, ବକେଟଟାକୁ ଧରି କେମିତି ବାପା ପଛରେ ଗୋଡଉଛି। ଆପଣମାନଙ୍କୁ କହୁଥିଲି ନା, ରୁଦ୍ରର କଣ ପାଇଁ ହଠାତ୍ ଡ୍ରେସ୍ କିଣା ହଉଥିଲା? ରୁଦ୍ରର ଶୁକ୍ରବାର ଜନ୍ମଦିନ। ନଭେମ୍ବର 21ରେ ରୁଦ୍ରର ଜନ୍ମ ହେଇଥିଲା। ସେଦିନ ଭଗବାନ ଆମ କୋଳକୁ ରୁଦ୍ରକୁ ଦେଇଥିଲେ। ତ ଫାଇନାଲି ଏଠି କିଣାକିଣି ସବୁ ସରିଯାଇଥିଲା। ଆଉ ଆପଣମାନଙ୍କୁ ମୋ ରୁଦ୍ରର ଏଇ ସୁନ୍ଦର କୁନି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।